ଚାଲିଛି ବାହାଘର ଋତୁ, ସେଥିପାଇଁ ରାଜଧାନୀର ରାଜରାସ୍ତାରେ ଖୋଲିଛି ବାଉଁଶ ସାମଗ୍ରୀର ସମ୍ଭାର। ବିକ୍ରି ହେଉଛି କୁଲା, ତାଟ, ବାଉଁଶିଆ, ଡାଲା ସମେତ ଆହୁରି କେତେ କ'ଣ। ବାହାଘର ସିଜିନ୍ ଆସିଲେ ଆବଶ୍ୟକ ପଡ଼ିଥାଏ ବାଉଁଶ ଏବଂ ବେତର ଉପକରଣ, ଯେଉଁଥିପାଇଁ ଭିନ୍ନ ଭିନ୍ନ ଜାଗାରୁ ଆସି ରାଜଧାନୀରେ ବ୍ୟବସାୟ ଜମେଇଛନ୍ତି ବ୍ୟବସାୟୀ। ଏହି ସବୁ ବାଉଁଶ ଏବଂ ବେତ ନିର୍ମିତ ଉପକରଣ କିଣିବା ପାଇଁ ମଧ୍ୟ ରାଜଧାନୀବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ। କିଏ ବାହାଘର ପାଇଁ ବାଉଁଶିଆ କିଣୁଛି ତ ଆଉ କିଏ ଗିଫ୍ଟ ବାସ୍କେଟ୍ କିଣୁଛି। ଏହି ସବୁ ସାମଗ୍ରୀ ରାଜଧାନୀରେ ମିଳୁଥିବାରୁ ବେଶ ଖୁସି ଅଛନ୍ତି ରାଜଧାନୀବାସୀ। ବହୁତ ଭଲ ଲାଗିଲା, ଆଗରୁ ଆମେ ସବୁ ବାଉଁଶରୁ ଏମିତି ଦେଉଥିଲେ, ଏବେ ଟିକେ ଷ୍ଟାଇଲରେ ସମସ୍ତେ ଲୁକ୍ ଉପରେ ଯାଉଛନ୍ତି, ସେଥିପାଇଁ ବେତରେ ଲୁକ୍ଟା ବେଶୀ ସୁନ୍ଦର ଆସୁଛି। ହ୍ୟାଣ୍ଡେଲ୍ ଅଛି, ଯାହା ସବୁ ଆମେ ଦେଉଛୁ ପୁଅ ଘରକୁ ହଉ ଝିଅ ଘରକୁ, ଯାହା ହେଲେ ବି ସେମାନଙ୍କ ଘରକୁ ଦେଲାବେଳକୁ ଗୋଟେ ଅଲଗା ଟାଇପ୍ର ଇଏ ଆସୁଛି। ବାଉଁଶରେ ତିଆରି କଳାକୃତି ହେଉ କି ପାରମ୍ପରିକ କୃଷି ସାମଗ୍ରୀ, କାହିଁ କେଉଁ କାଳରୁ ଲୋକଙ୍କ ଗୃହ ଉପକରଣ ଭାବେ ଏହାର ବ୍ୟବହାର ହୋଇଆସୁଛି। ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ବାଉଁଶରେ ତିଆରି ବିଭିନ୍ନ ଘରକରଣା ଜିନିଷ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ବାସ କରୁଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ବାଉଁଶରେ ନାନା ପ୍ରକାର ଉପକରଣ ତିଆରି କରି ଜୀବିକା ଅର୍ଜନ କରୁଥାନ୍ତି, କିନ୍ତୁ ଆଜିର ପ୍ଲାଷ୍ଟିକ୍ ଯୁଗରେ ବାଉଁଶ ସାମଗ୍ରୀର ଚାହିଦା କମୁଥିବା ବେଳେ କୋଭିଡ୍ ପାଇଁ ବ୍ୟବସାୟୀମାନେ ହାତ ବାନ୍ଧି ବସିଥିଲେ। କୋଭିଡ୍ ସ୍ଥିତିରେ ସୁଧାର ଆସିବା ପରେ ଏବେ ବାହାଘର ସିଜନ୍ ପାଇଁ କିଛି ମାତ୍ରାରେ ବ୍ୟବସାୟ ସ୍ୱାଭାବିକ ହେଉଛି ବୋଲି କହିଛନ୍ତି ବ୍ୟବସାୟୀ। ବେପାର ନାହିଁ, ବହୁତ ଥଣ୍ଡା ହେଇଗଲା, ଆଗବେଳେ ବେପାର ନାହିଁ, ରୋଡ଼ ସବୁ ହେଇଗଲା, ଆଗବେଳେ ବେପାର ଏସି ଜିନିଷ। ଏ ଯେଉଁ ବାସ୍କେଟ୍, କ୍ୟାନ୍ ବାସ୍କେଟ୍, ସେ ଅଧିକ ସେଲ୍ ହେଉଛି। ତାପରେ ଜୁଡ଼ି ଏସବୁ ଖୁଲା ବାଉଁଶିଆ ଅଛି, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା, 200-300 ଟଙ୍କା ଏମିତି ଅଛି। ବାଉଁଶ ତିଆରି ସାମଗ୍ରୀ ବେଶ ମଜବୁତ ଓ ଦୀର୍ଘସ୍ଥାୟୀ ମଧ୍ୟ, ସେଥିପାଇଁ ଏହାର ରହିଛି କିଛି ସ୍ୱତନ୍ତ୍ର ଚାହିଦା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।